ହେ ଗାଇସ୍, ତ ଏବେ ହେଇଯାଇଛି ସନ୍ଧ୍ୟା ଆଣ୍ଡ ମୁଁ ବସିକି ସନ୍ଧ୍ୟାରେ ମୋ ଚା ପିଉଥିଲି। ତ ଚା ପିଇଲା ବେଳକୁ ରେଣ୍ଡମଲି ମୋ ମାଇଣ୍ଡରେ ଗୋଟେ କଥା ଆସିଲା, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। କଥାଟା ଏଇଆ ଯେ ଆମେ ଯେତେବେଳେ ଚା ପିଉ, କେବେ କେବେ କ'ଣ ହୁଏ ନା ଚାରେ ଚିନି କମ୍ ହେଇଯାଏ। ଯଦି ଚିନି କମ୍ ହେଇଯାଏ, ତ ଆମେ କ'ଣ କରୁ? ଏକ୍ସଟ୍ରା ଚିନି ଆଡ୍ କରିଥାଉ। ତ ଯେତେବେଳେ ଆମେ ଚାରେ ଚିନି ପକଉ, ଚିନି ତ ଅଟୋମେଟିକଲି ଚାରେ ମିଶିଯାଏନି। ଯଦି ଚିନି ଯାଇକି ଚାର ତଳେ ବସିଯାଏ, ତ ଚାଟା ଆମକୁ ମିଠା ଲାଗେନି। ତେଣୁ ଆମେ କ'ଣ କରୁ? ଗୋଟେ ସ୍ପୁନର ସାହାଯ୍ୟ ନେଇଥାଉ। ଗୋଟେ ସ୍ପୁନକୁ ନେଇକି ଆମେ କ'ଣ କରିଥାଉ? ସେ ଚିନିକୁ ଚା ସହିତ ମିଶେଇଥାଉ। ଯେତେବେଳେ କି ସେ ଚିନି ଚା ସହିତ ମିଶେ, ସେତେବେଳେ ଆମକୁ ଚାଟା ମିଠା ଲାଗିଥାଏ, ହଁ ନା ନାଇଁ? ସେମିତି ଆମ ଜୀବନ। ଆମେ କ'ଣ ଭାବୁ? ଆମ ଜୀବନରେ ସବୁ କିଛି ଭଲ ହେଇଯାଉ, ଆମେ ସବୁବେଳେ ଖୁସିରେ ରହିବୁ। ମାନେ କେତେ ଜଣଙ୍କର କେତେ କିଛି ଡ୍ରିମ୍ ଥାଏ ଯେ ଆମେ ଘର ବାନ୍ଧିବୁ, କିଏ ଭାବୁଥିବ ମୁଁ କାର୍ ଆଣିବି, କିଏ ଭାବୁଥିବ ମୁଁ ଜବ୍ କରିବି, ଆମେ ସବୁବେଳେ ଖୁସିରେ ରହିବୁ, ମାନେ କ'ଣ ଲାଇଫ୍ ପୁରା ସ୍ମୁଥଲି ଚାଲିବ। ବଟ୍ ଆମେ ଯଦି ଖୁସିକୁ ଅପେକ୍ଷା କରି ବସିବା ଆଣ୍ଡ ମାନେ ଆମେ ଭାବିବା ଯେ ଆମେ କିଛି କରିବାନି, ଅଟୋମେଟିକଲି ଖୁସି ଆମ ପାଖକୁ ପଳେଇ ଆସିବ, ଆମେ ଯାହା ଡ୍ରିମ୍ ଦେଖୁଛୁ, ଆମର ବସିଥିବୁ, ସବୁ ସକ୍ସେସଫୁଲ ହେଇଯିବ, ନୁହଁ। ଆମକୁ ଆମ ଜୀବନ ଯଦି ଖୁସି କରିବାର ଅଛି, ଆମ ଜୀବନ ଯଦି ଭଲ ରଖିବାର ଅଛି, ଆମ ଲାଇଫ ଗୋଟେ ସ୍ମୁଥଲି ବଞ୍ଚିବାର ଅଛି, ତ ଆମକୁ ହାର୍ଡୱାର୍କିଂ କରିବାକୁ ପଡ଼ିବ, ହଁ ନା ନାଇଁ? ଆମକୁ କଷ୍ଟ କରିବାକୁ ପଡ଼ିବ। ହାର୍ଡୱାର୍କିଂ କଲେ ହିଁ ଆମେ ଆମ ଜୀବନରେ ଖୁସି ପାଇପାରିବା ଆଉ ଆମ ଲକ୍ଷ୍ୟ ସ୍ଥଳରେ ଯାଇକି ପହଞ୍ଚି ପାରିବା। ଆମେ ଯଦି ଭାବିବା, ହଁ, ଆଜି ମୋ ଲାଇଫ ଏମିତି ଅଛି ଆଉ ମାନେ ଦୁଃଖ ଅଛି କି ଯାହା ବି, ଆଜି ମୁଁ ମାନେ ଏମିତି ଅଛି, ଏ ଲାଇଫଷ୍ଟାଇଲ ବଞ୍ଚୁଛି, କାଲିକୁ ସବୁ ଠିକ ହେଇଯିବ, ନା, ଠିକ ହବନି। ଆମକୁ ନିଜେ ହିଁ ଆମ ଲାଇଫ ଠିକ କରିବାକୁ ପଡ଼ିବ, ଆମ ଲାଇଫଷ୍ଟାଇଲ ଚେଞ୍ଜ କରିବାକୁ ପଡ଼ିବ। ଯେତିକି ପର୍ଯ୍ୟନ୍ତ ଆମେ ଚେଷ୍ଟା କରିନେ, ଆମେ ହାର୍ଡୱାର୍କିଂ କରିନେ, ଆମ ଲାଇଫ ଚେଞ୍ଜ ହବନି, କେବେ ଖୁସି ପାଇବନି ଆମେ। କାରଣ ଭଲ ଜୀବନ କେବେ ଅପେକ୍ଷା କଲେ ମିଳେନି, ତାକୁ ନିଜ ହାତରେ ଗଢ଼ିବାକୁ ପଡ଼ିଥାଏ। ତ I Hope ଆପଣମାନେ ମୋ କଥାକୁ ରିଲେଟ୍ କରୁଥିବେ। ଏମିତି ମୋ ମାଇଣ୍ଡରେ ଗୋଟେ କଥା ଆସିଲା, ତ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଯିବି ଏବେ ମୁଁ ଟିକେ ମୋ ଚା ପିଇଦେବି, ଥଣ୍ଡା ହେଇଗଲାଣି ଆପଣମାନଙ୍କ ସହିତ କଥା ହେଇ ହେଇ। ଟାଡା।